ଆଜିର ଭିଡ଼ିଓର ମୂଳ ଶୀର୍ଷକ ହେବ ତ୍ରୈକ ପରମେଶ୍ୱର ବା ଟ୍ରିନିଟି। ଖ୍ରୀଷ୍ଟିଆନ ହିସାବରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ତ୍ରୈକ ପ୍ରଭୁ ବା ତ୍ରୈକ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ। ଯେଉଁ ଖ୍ରୀଷ୍ଟିଆନ ତ୍ରୈକ ପରମେଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, ସେ ବାସ୍ତବରେ ପ୍ରକୃତ ଖ୍ରୀଷ୍ଟିଆନ ନୁହେଁ, ସେ ଭଣ୍ଡ ଅଟେ। କାରଣ ସେ ଯାହା ବାଇବଲରେ ପ୍ରକାଶିତ ହୋଇଅଛି, ଯାହା ବାଇବଲରେ ଲିପିବଦ୍ଧ ହୋଇଅଛି, ତାହାର ବିରୁଦ୍ଧାଚରଣ କରୁଛି। ତେଣୁ ସେ ପ୍ରକୃତ ଖ୍ରୀଷ୍ଟିଆନ ନୁହେଁ, ବରଂ ସେ ଭଣ୍ଡ ଅଟେ। ହେଲେ ପ୍ରଶ୍ନ ଏହା ଯେ ତ୍ରୈକ ଈଶ୍ୱର ବା ଟ୍ରିନିଟି କ'ଣ? ତ୍ରୈକ ଈଶ୍ୱର ବା ଟ୍ରିନିଟି କ'ଣ? ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁଙ୍କର ନାମ ହେଉଛି ତ୍ରୈକ ଈଶ୍ୱର, ତ୍ରୈକ ପରମେଶ୍ୱର, ଆଉ ଏହାକୁ ଇଂଲିଶରେ କୁହାଯାଏ ଟ୍ରିନିଟି। ତ୍ରୈକ ଈଶ୍ୱର ହେଉଛନ୍ତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା, ତିନି ବ୍ୟକ୍ତି, କିନ୍ତୁ ସେମାନେ ଏକ ଈଶ୍ୱର ଅଟନ୍ତି। 1 in 3 and 3 in 1। ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ବ୍ୟକ୍ତି ଏବଂ ତିନି ଈଶ୍ୱର। ଏହାକୁ ଇଂଲିଶରେ କୁହାଯାଏ ଟ୍ରାଇଥେଇଜମ୍। କିନ୍ତୁ ଖ୍ରୀଷ୍ଟିଆନ ମାନେ ତିନି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ତିନୋଟି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ବରଂ ତିନୋଟି ବ୍ୟକ୍ତି ଏବଂ ଏକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଖ୍ରୀଷ୍ଟିଆନ ଧର୍ମ ଶିକ୍ଷା ଅନୁସାରେ ପିତା ଈଶ୍ୱର ଅଟନ୍ତି, ପୁତ୍ର ବି ଈଶ୍ୱର ଅଟନ୍ତି ଏବଂ ପବିତ୍ର ଆତ୍ମା ବି ଈଶ୍ୱର ଅଟନ୍ତି। ତାର ଅର୍ଥ ନୁହେଁ ସେମାନେ ତିନି ଈଶ୍ୱର। ଈଶ୍ୱର ତତ୍ତ୍ୱରେ ସେମାନେ ଏକ ବା ଈଶ୍ୱର ଭାବେ ସେମାନେ ଏକ, କିନ୍ତୁ ସେମାନେ ତିନି ବ୍ୟକ୍ତି, ଯାହାକୁ ଆଗରେ ଆମେ ଉଦାହରଣ ସ୍ୱରୂପ ବିଶ୍ଳେଷଣ କରିବା। କେତେକ ମୁସଲମାନ ମାନେ ଆଉ ଭଣ୍ଡ ଖ୍ରୀଷ୍ଟିଆନ ମାନେ ପ୍ରଶ୍ନ କରନ୍ତି ଯେ 1 + 1 + 1 = 1। ଏହା କିପରି ସମ୍ଭବ? ତୁମେ କହୁଛ ପିତା ପରମେଶ୍ୱର ଅଟନ୍ତି, ପୁତ୍ର ବି ପରମେଶ୍ୱର ଅଟନ୍ତି ଏବଂ ପବିତ୍ର ଆତ୍ମା ବି ପରମେଶ୍ୱର ଅଟନ୍ତି। ତୁମେ କହିବାକୁ ଚାହୁଁଛ 1 + 1 + 1 = 1। ଏହି ପ୍ରକାର ପ୍ରଶ୍ନ କେତେକ ଖ୍ରୀଷ୍ଟିଆନ ମାନେ ପୁଣି ମୁସଲମାନ ଭାଇ ଭଉଣୀମାନେ କରିଥାନ୍ତି। ଏହାକୁ ଖାଲି 1 + 1 + 1 କରିହେବ ନାହିଁ। ଏହାକୁ ମଧ୍ୟ ଆମେ କରିପାରିବା 1 × 1 × 1 = 1, ଆଉ ତାର ଫଳାଫଳ ଆସିଯିବ 1। ବର୍ତ୍ତମାନ ଆସନ୍ତୁ ବାଇବଲର କେଉଁ ସ୍ଥାନରେ ତ୍ରୈକ ଈଶ୍ୱର ବା ତ୍ରୈକ ପରମେଶ୍ୱର ଟ୍ରିନିଟି ବିଷୟରେ ଲେଖାଯାଇଅଛି, ଲିପିବଦ୍ଧ ହୋଇଅଛି, ତାହା ଚିନ୍ତା କରିବା। ହୁଏତ ତ୍ରୈକ ଈଶ୍ୱର ଶବ୍ଦଟି, ତ୍ରୈକ ପରମେଶ୍ୱର ଶବ୍ଦଟି ବା ଟ୍ରିନିଟି ଶବ୍ଦଟି ବାଇବଲରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏହି ତ୍ରୈକ ଈଶ୍ୱର ବିଷୟରେ, ଏହି ତ୍ରୈକ ପରମେଶ୍ୱରଙ୍କ ବିଷୟରେ ଯଥେଷ୍ଟ ଭାବେ ବାଇବଲରେ ଲିପିବଦ୍ଧ ହୋଇଅଛି। ଏହା ପୁରାତନ ନିୟମରେ ମଧ୍ୟ ଲିପିବଦ୍ଧ ହୋଇଅଛି ଏବଂ ନୂତନ ନିୟମରେ ମଧ୍ୟ ଲେଖାଯାଇଅଛି। ପୁରାତନ ନିୟମରେ ଯଦି ଆମେ ଦେଖିବା, ଆଦି ପୁସ୍ତକ ତାର 1 ଅଧ୍ୟାୟ 1, ସେଠାରେ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀକୁ ସୃଷ୍ଟି କଲେ। ହିବ୍ରୁ ଭାଷାରେ ପରମେଶ୍ୱରଙ୍କର ନାମ ହେଉଛି ଏଲୋହିମ୍, ଯାହାକି ବହୁ ବଚନକୁ ବୁଝାଇଥାଏ, ଏକ ବଚନକୁ ନୁହେଁ। ଏଲୋହିମ୍ କହିଲେ ବହୁ ବଚନକୁ ବୁଝାଏ। ଅନ୍ୟ ଏକ ଉଦାହରଣ ଦେଖିବା ଆମେ, ଆଦି ପୁସ୍ତକ 1 ଅଧ୍ୟାୟ 26 ଏବଂ 27, ସେଠାରେ ଲେଖାଯାଏ, ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିବା। ଏଠାରେ ପରମେଶ୍ୱର କହନ୍ତି, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ମନୁଷ୍ୟଙ୍କୁ ନିର୍ମାଣ କରିବା। ଏହି ଆମ୍ଭେ କ'ଣ?
पिता पुत्र एवं पवित्र आत्मा की। आउ जदि आमे देखिबा जिशाया पुस्तक 48 अध्याय 16 सेठारे लेखा जाए, सदा प्रभु मते एवं ताहांको आत्मा को प्रेरण करिछंती। मते एवं ताहांको आत्मा। तो किछि भाव रे आमे पुरातन नियम रे ट्रिनिटी बा त्रैक परमेश्वर विषय रे देखा पाऊँ। वर्तमान आसतु आमे नूतन नियम रे केतटी बाइबल रो उदाहरण नेबा जोठारे अति स्पष्ट भावे अति प्रांजल भावे त्रैक परमेश्वर विषय रे लेखा जाय अछि। प्रथम पीतर 1 अध्याय 2 रे लेखा जाए, पिता ईश्वर पूर्व ज्ञान अनुसार आत्मा द्वारा पवित्रीकृत होए आज्ञाबह पुणी जीशुख्रीष्ट रक्त रे सिंचित हेबा निमंते मनोनीत होइछंती सेमानक निकट को पत्र लेखुअछे। एही वाक्य आमको अति स्पष्ट भावे अति प्रांजल भावे आमको शिक्षा दिए जे पिता को ज्ञान अनुसार पवित्र आत्मा को द्वारा पवित्रकृत है पुणी जीशुख्रीष्ट रक्त रे सिंचित होई आमे माने मनोनीत होइछु। एठारे अति सुंदर भाव रे पिता पुत्र एवं पवित्र आत्मा को विषय रे शिक्षा दिया जाए। पुणी जदि आमे पढ़िबा द्वितीय कोरिन्थियो 13 अध्याय 14 पद सेठारे लेखा जाए, प्रभु जीशुख्रीष्ट अनुग्रह ईश्वर प्रेम व पवित्र आत्मा सहभागिता तुम्भ समस्त सहवर्ती हो। प्रभु जीशुख्रीष्ट अनुग्रह ईश्वर प्रेम व पवित्र आत्मा सहभागिता तुम समस्त सहवर्ती हो। एठारे मध्य अति प्रांजल भावे पिता पुत्र एवं पवित्र आत्मा विषय शिक्षा दिया जाए बा त्रैक परमेश्वर विषय लिपिबद्ध होइछे। आउ जदि आमे पढ़िबा माथ्यू लिखित सुसमाचार 28 अध्याय 19 जोठारे जीशुख्रीष्ट निजे पिता पुत्र एवं पवित्र आत्मा वास्तवता को कहते, पिता पुत्र पवित्र आत्मा विषय से कहती अतएव तुम्हें माने जाए समस्त जातिर लोकों को पिता व पुत्र एवं पवित्र आत्मा को नाम रे बाप्तिस्म व दीक्षा स्नान दियो। जहाँ आमे माथ्यू लिखित सुसमाचार 28 अध्याय 19 रे देखा पाऊँ। एथिरु प्रमाणित हेउछि जे त्रैक परमेश्वर वास्तविक अटे। त्रैक परमेश्वर को आमे ख्रीस्टियन हिसाब रे विश्वास करबा उचित अटे। आ जो माने त्रैक परमेश्वर को विश्वास करते ना, जो माने त्रैक परमेश्वर को संदेह करती और भ्रांत शिक्षा दियंती से माने ख्रीस्टियन नुहे, कारण से माने बाइबल रो विरुद्धाचरण करुछंती। आउ जदि आमे देखिबा लूक लिखित सुसमाचार 22 अध्याय 42 सेठारे लेखा जाए, हे पिता जदि तुम्हार इच्छा थाए तेबे एही पान पात्र मो ठारू दूर कर, तथापि मोर इच्छा नुहे मात्र तुमर इच्छा सफल हो। तथापि मोर इच्छा नुहे मात्र तुमर इच्छा सफल हो। यही वाक्य यथेष्ट भाव शिक्षा दिए जे पिता एवं पुत्र अलगा। यही वाक्य यथेष्ट भाव शिक्षा दिए जे त्रैक परमेश्वर विषय। आज जब आम मैंने देखा जीशुख्रीष्ट जेतेबेला बाप्तिस्म नेउथिले, जीशुख्रीष्ट जेतेबेला जहन द्वारा बाप्तिस्म नेउथिले, सेठारे आमे देखा पाइबा जे पिता ईश्वरंकर शब्द शुभा जाउछि आ पवित्र आत्मा कपट रूप में अवतरण करुछि एवं जीशुख्रीष्ट बाप्तिस्म नेउछन्ति। ताहा माथ्यू लिखित सुसमाचार 3 अध्याय 16 एवं 17 रे लेखा जाए।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମା କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏଠାରେ ଆମେ ପିତାଙ୍କର ଆଉ ପୁତ୍ରଙ୍କର ଓ ପବିତ୍ର ଆତ୍ମାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ବା ପରିଚୟ ଦେଖିବାକୁ ପାଉ। ଯେଉଁମାନେ ପିତା ଯିଏକି ପୁତ୍ର ସିଏ କି ପବିତ୍ର ଆତ୍ମା ସିଏ କହନ୍ତି, ତାହା ଭ୍ରାନ୍ତ ଶିକ୍ଷା, ତାହା ଖ୍ରୀଷ୍ଟିଆନ ବିଶ୍ୱାସ ନୁହେଁ ଏବଂ ଆପଣମାନେ ତାହା ବିଶ୍ୱାସ କରନ୍ତୁ ନାହିଁ। ବାଇବଲ ଅତି ସ୍ପଷ୍ଟ ଭାବେ କହେ ଯେ ପିତା, ପୁତ୍ର, ପବିତ୍ର ଆତ୍ମା ତିନୋଟି ବାସ୍ତବିକତା ବା ତିନୋଟି ବ୍ୟକ୍ତି, କିନ୍ତୁ ସେମାନେ ଏକ ପରମେଶ୍ୱର ଅଟନ୍ତି। ଯଦି ପିତା ଯିଏକି, ପୁତ୍ର ସିଏକି, ପବିତ୍ର ଆତ୍ମା ସିଏ, ତେବେ କ'ଣ ପିତା ଦୀକ୍ଷା ସ୍ନାନ ନେଲେ? ପିତା କ'ଣ କପୋତ ରୂପରେ ଅବତରଣ କଲେ? କିମ୍ବା ପିତା କ'ଣ ନିଜକୁ କହିଲେ, ହେ ମୋର ପୁତ୍ର, ଆମେ ତୁମଠାରେ ପରମ ସନ୍ତୋଷ? ତେଣୁ ଯେଉଁ ଭାଇ ଓ ଭଉଣୀମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ପରିଚୟ ବା ବ୍ୟକ୍ତିତ୍ୱକୁ ଗ୍ରହଣ କରନ୍ତି ନାହିଁ, ସେହି ଶିକ୍ଷାକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ, କାରଣ ତାହା ଭଣ୍ଡ ଶିକ୍ଷା ଅଟେ, କାରଣ ତାହା ଭ୍ରାନ୍ତ ଶିକ୍ଷା ଅଟେ। ଆସନ୍ତୁ ବର୍ତ୍ତମାନ ଆମେ ଟ୍ରିନିଟି ବୁଝିବା ପାଇଁ କିଛି ଉଦାହରଣ ନେବା। ତ୍ରୈକ ପରମେଶ୍ୱରଙ୍କୁ ବୁଝିବା ପାଇଁ କିଛି ଉଦାହରଣ ନେବା। ପ୍ରଥମ ହେଉଛି ଟ୍ରାଏଆଙ୍ଗଲ ବା ତ୍ରିଭୁଜ। ଗୋଟିଏ ତ୍ରିଭୁଜରେ ପ୍ରାୟ ତିନୋଟି କୋଣ ଥାଏ। ଗୋଟିଏ ଟ୍ରାଏଆଙ୍ଗଲରେ ତିନୋଟି କୋଣ ଥାଏ। ତାର ଅର୍ଥ ନୁହେଁ ଏହା ତିନୋଟି ତ୍ରିଭୁଜ। ଠିକ୍ ତଦ୍ରୂପ ପିତା, ପୁତ୍ର, ପବିତ୍ର ଆତ୍ମା ସେହି ତିନୋଟି କୋଣ ସଦୃଶ୍ୟ ଆଉ ଗୋଟେ ତ୍ରିଭୁଜ। ପିତା, ପୁତ୍ର, ପବିତ୍ର ଆତ୍ମା ଠିକ୍ ସେହି ତ୍ରିଭୁଜ ପରି, ଯାହାର ତିନୋଟି କୋଣ ଥାଏ କିନ୍ତୁ ଗୋଟିଏ ତ୍ରିଭୁଜ। ଆଉ ଯଦି ଆମେ ଅନ୍ୟ ଏକ ଉଦାହରଣ ନେବା, ଜଳର ତିନୋଟି ସ୍ଥିତି ଥାଏ। ଜଳର ତିନୋଟି ସ୍ଥିତି ଥାଏ, କଠିନ, ବାଷ୍ପ ଆଉ ତରଳ। ଯଦି ଆମେ ପାଣିକୁ ବା ଜଳକୁ ଫ୍ରିଜରେ ରଖିଦେବା, ତାହା କଠିନ ହୋଇଯିବ, ତାହା ସଲିଡ୍ ହୋଇଯିବ। ଆଉ ଯଦି ଆମେ ଏହି ଜଳକୁ କ୍ୟାଟେଲରେ ରଖିଦେଇ ନିଆଁ ଉପରେ ରଖିଦେବା, ଏହା ବାଷ୍ପ ହୋଇଯିବ, ଏହା ବାଷ୍ପରେ ପରିଣତ ହୋଇଯିବ। ଆଉ ସାଧାରଣତଃ ଭାବେ ଜଳ ତରଳ ଅଟେ। ଜଳର ତିନୋଟି ବାସ୍ତବିକତା ଅଛି, କଠିନ, ବାଷ୍ପ ଆଉ ତରଳ। କିନ୍ତୁ ଜଳ ସମାନ, ଈଶ୍ୱର ସମାନ, ଈଶ୍ୱର ଏକ, କିନ୍ତୁ ଈଶ୍ୱରଙ୍କର ତିନୋଟି ବାସ୍ତବିକତା, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ପ୍ରିୟ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ତ୍ରୈକ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ସନ୍ଦେହ କରନ୍ତୁ ନାହିଁ, କାରଣ ଏହା ବାଇବଲରେ ପ୍ରକାଶିତ ହୋଇଅଛି। ତେଣୁ ଖ୍ରୀଷ୍ଟିଆନ ହିସାବରେ ଆମେ ତ୍ରୈକ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ, ତ୍ରୈକ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ, ତ୍ରୈକ ପରମେଶ୍ୱରଙ୍କ ସହିତ ସମ୍ପର୍କ ଯୋଡ଼ିବା ଉଚିତ। ପ୍ରଭୁ ଆମ ସମସ୍ତଙ୍କୁ ଏହି ଶିକ୍ଷା ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଯଦି କାହାର କିଛି ଡାଉଟ୍ ଅଛି, ସନ୍ଦେହ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching. Like, Comments share, and subscribe.